ଅଧିକାରିସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଲ ହେତୁ ଭୂର୍ମୂର୍ତ୍ତେ ସଙ୍ଗୋସ୍ତ୍ୱ ଅକର୍ମଣ୍ୟ। ବନ୍ଧୁ, ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିଲୀପ କୁମାର ମୋଟିଭେସନରେ। ବନ୍ଧୁ, ଏଇ ଯେଉଁ ପଙ୍କ୍ତିଟି ଗୀତାରୁ, ଗୀତାର କର୍ମଯୋଗରେ ଲେଖା ଅଛି, ଯାହାକୁ ମୁଁ ପ୍ରତ୍ୟେକ ଟ୍ରେନିଂ ସେମିନାରରେ ବିଜନେସମ୍ୟାନ୍ ମାନଙ୍କୁ ସେୟାର କରିଥାଏ, ଯାହାକୁ ଆଜି ଆପଣଙ୍କୁ ମୁଁ ସେୟାର କରୁଛି। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ପାଞ୍ଚଟି ଗୁରୁବାଣୀ ଯଦି ଆପଣ ନିଜ କର୍ମରେ ଆପ୍ଲାଏ କରିପାରିବେ, ନିଜ କର୍ମରେ ଅନୁସରଣ କରିପାରିବେ, ଆପଣଙ୍କ ପାଖରେ ପଇସାର ଅଭାବ ରହିବ ନାହିଁ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଲାଇଫ୍ ସକ୍ସେସ୍ ଆଡ଼କୁ ଯାଇପାରିବ। ତେଣୁ ମୁଁ ଆଜି ଆପଣଙ୍କୁ ବିସ୍ତୃତ ଭାବରେ କହୁଛି, ଗୀତାର ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ପାଞ୍ଚଟି ମନ୍ତ୍ର, ପାଞ୍ଚଟି ବାଣୀ, ଯାହା ସେ ଅର୍ଜୁନକୁ କହିଥିଲେ, ସେ ଆଜିର ଜୀବନରେ ଯଦି ପ୍ରତ୍ୟେକ ଲୋକ ଆକୁ ଫଲୋ କରିବ, ତାହେଲେ ପ୍ରତ୍ୟେକ ଲୋକଙ୍କ ପାଖରେ ସଫଳତା ନିଶ୍ଚିତ ଦିନେ ନା ଦିନେ ପହଞ୍ଚିବ। ମନ୍ତ୍ର, ପ୍ରଥମ ମନ୍ତ୍ର ମୁଁ କହୁଛି, ଆପଣ ଆଜି କନଫ୍ୟୁଜନରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଖରେ ସର୍ବଦା କନଫ୍ୟୁଜନ୍ ଆସିକି ଆସିକି ଆପଣଙ୍କୁ ବାଧା ଦେଇଥାଏ। ଆପଣ ଯଦି ଗୋଲ୍ ସ୍ଥିର କରନ୍ତି, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମ କରନ୍ତି, ଆପଣଙ୍କର କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କନଫ୍ୟୁଜନ୍ ପହଞ୍ଚିଥାଏ। ଆପଣଙ୍କ ପାଖରେ ଦ୍ୱନ୍ଦ୍ୱ ହେଇ ଲାଗିଥାଏ, ମୁଁ ଏ କାମ କରିପାରିବି କି ନାହିଁ। ଆପଣଙ୍କର ରାସ୍ତାରେ ପ୍ରତ୍ୟେକ ଷ୍ଟେପ୍ରେ ଆପଣ କାର୍ଯ୍ୟକୁ 10% କରେ ପର୍ଯ୍ୟନ୍ତ 20% କଲେ, 30% କଲେ, 50% କଲେ, ପ୍ରତ୍ୟେକ ଥର ଆପଣଙ୍କ ପାଖରେ କନଫ୍ୟୁଜନ୍ ଆସେ। ଆପଣଙ୍କ ପାଖରେ ଦ୍ୱନ୍ଦ୍ୱ ଲାଗିଥାଏ, ମୁଁ ଏ କାର୍ଯ୍ୟ କରିପାରିବି କି ନାହିଁ, କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିପାରିବି କି ନାହିଁ। ଆପଣଙ୍କ ପାଖରେ ଏଇ କନଫ୍ୟୁଜନ୍ ବାରମ୍ବାର ଆସି ଆପଣଙ୍କର କନଫିଡେନ୍ସକୁ କମ୍ କରିଥାଏ। ତେଣୁ ଆପଣ କୌଣସି ଯଦି କାର୍ଯ୍ୟ ଲକ୍ଷ୍ୟ ରଖି, କୌଣସି ଲକ୍ଷ୍ୟ ରଖି ଆପଣ କାର୍ଯ୍ୟ କରନ୍ତି, ଆପଣ ଶେଷ ନ ହେବା ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟଟିକୁ କରିଚାଲନ୍ତୁ। ଆପଣଙ୍କ ପାଖରୁ କନଫ୍ୟୁଜନ୍ ଦୂରେଇ ଦିଅନ୍ତୁ। ଆପଣଙ୍କ ପାଖରେ କନଫ୍ୟୁଜନ୍ ଦୂରେଇ ଯିବ, ଆପଣଙ୍କ ପାଖରେ କନଫିଡେନ୍ସ ଲେଭେଲ୍ ଆପଣଙ୍କ ପାଖରେ ଆହୁରି ବଢ଼ିଯିବ। ଆପଣ କାର୍ଯ୍ୟଟିକୁ ସଫଳ କରିପାରିବେ। ଆପଣଙ୍କ ମନ୍ତ୍ର ନମ୍ବର 2, ଆପଣଙ୍କର ପାଖରେ ବିଲିଫ୍, ଯେଉଁଟା ବିଲିଫ୍, ବିଶ୍ୱାସ ବା ଟ୍ରଷ୍ଟ। ଆପଣ ନିଜ ଉପରେ 100% ବିଶ୍ୱାସ ରଖନ୍ତୁ। ଆପଣ ଯେକୌଣସି କାର୍ଯ୍ୟ ସ୍ଥିର କରିଛନ୍ତି କି ଯାହା ବି ଆପଣ ସ୍ଥିର କରିଛନ୍ତି, ଆପଣ ନିଜ ଉପରେ 100% ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କର ସକ୍ସେସ୍ ହେବେ, ଆପଣ କାର୍ଯ୍ୟରେ ସଫଳତା ପାଇବେ। ଯେମିତି ଗୋଟେ ଷ୍ଟୁଡେଣ୍ଟମାନଙ୍କ କଥା ହେଉଛି, ସେମାନେ କୌଣସି ପାଠ ପଢ଼ିବା ପାଇଁ କି ଟାର୍ଗେଟ୍ ନେଇଥାନ୍ତି କି ମୁଁ କ୍ଲାସ୍ରେ ଟପର୍ ହେବି କି ମୁଁ କ୍ଲାସ୍ରେ ସକ୍ସେସ୍ ହେଇପାରିବି, ସମସ୍ତଙ୍କ ଠାରୁ ପ୍ରଥମ ହେବି, କି ଗୋଟେ କମ୍ପିଟେଟିଭ୍ ପିଲା ଯଦି ଯଦି ନିଜ ଉପରେ ବିଲିଫ୍ ରଖୁଛି 100%, ସିଏ ବି ଆଜି ଗୋଟେ ଭଲ ଜବ୍ ପାଇପାରୁଛି। ଗୋଟେ ବିଜନେସମ୍ୟାନ୍ ଯଦି କିଛି ନିଜ ଉପରେ 100% ବିଲିଫ୍ ରଖୁଛି କି 100% ବିଶ୍ୱାସ ରଖୁଛି, ସେ ବି ତା ବିଜନେସ୍କୁ ଆହୁରି ଆଗକୁ ଗ୍ରୋଥ୍ କରିପାରୁଛି, ବହୁତ ଆଗକୁ ବିଜନେସ୍ ବଢ଼ାଇ ପାରୁଛି, ମିଲେନିୟର ହେଇପାରୁଛି କି ହଜାର କରୋଡ଼, ଲକ୍ଷ କରୋଡ଼ ଟର୍ନ ଓଭର କରିପାରୁଛି। ଆଉ ଆପଣଙ୍କୁ ମୁଁ ଯଦି କହିବି ମନ୍ତ୍ର ନମ୍ବର 3, ମନ୍ତ୍ର ନମ୍ବର 3, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ସେଇ ବାଣୀ, ଯାହାକୁ ଆଜି ପ୍ରତ୍ୟେକ ଲୋକ ଫେସ୍ କରୁଛନ୍ତି, ମାଇଣ୍ଡ ସେଟ୍ ବା ଆଟିଚ୍ୟୁଡ଼୍। ଆପଣଙ୍କ ଭିତରେ ସବୁବେଳେ ସର୍ବଦା ପଜିଟିଭ୍ ମାଇଣ୍ଡ ସେଟ୍ ରହିବା ଦରକାର, ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା ଦରକାର। ଆଟିଚ୍ୟୁଡ଼୍ର ଅର୍ଥ, ଓଡ଼ିଆର ଅର୍ଥ ହେଲା ନଜରିଆ। ଆପଣଙ୍କର ପ୍ରତ୍ୟେକ କାମ ପ୍ରତି ପଜିଟିଭ୍ ନଜରିଆ ଦରକାର। ବହୁତ ଲୋକ ଅଛନ୍ତି, କାମ କରିବା ଷ୍ଟାର୍ଟିଂରୁ ଆରମ୍ଭ କରି ଷ୍ଟାର୍ଟିଂରୁ ପଜିଟିଭ୍ ଆଟିଚ୍ୟୁଡ଼୍ରେ ଥାଆନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ନେଗେଟିଭ୍ ଆଟିଚ୍ୟୁଡ଼୍ ପରିବର୍ତ୍ତନ ହୋଇଥାଏ। ସେମାନେ ଶେଷରେ 50% କି 60% କାମ କରିସାରିଲା ପରେ ଅସଫଳ ହୋଇଥାନ୍ତି। ଆଉ ଆପଣଙ୍କର ମାଇଣ୍ଡ ସେଟ୍ କଥା ତ କହିଲେ, ମାଇଣ୍ଡ ଗୋଟେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ବହୁତ କଷ୍ଟସାଧ୍ୟ ଛୋଟ ଭିଡ଼ିଓ ମାଧ୍ୟମରେ। ଆପଣ ଜାଣିଛନ୍ତି, ଗୋଟେ ନୂଆ କୋର୍ସ ଆସିଛି, ଏନ୍ଏଲ୍ପି। ଏନ୍ଏଲ୍ପି ଆପଣ କେମିତି ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ରିପ୍ରିଣ୍ଟିଂ କରିପାରିବେ, ସବକନସିୟସ୍ ମାଇଣ୍ଡକୁ ଫିଡ଼୍ କରିପାରିବେ। ସାଧାରଣ ଉପରେ ମୁଁ ଛୋଟ ଅତି କମ୍ ସମୟ ଭିତରେ ଆପଣଙ୍କୁ ବୁଝେଇ ଦେଉଛି। ଗୋଟେ ଲୋକର ପ୍ରତ୍ୟେକ ଦିନ ଆପଣଙ୍କୁ 60,000, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ 60,000 ଥଟ୍ ଆସିକି ପହଞ୍ଚେ। ଆଉ ଏ 60,000, 60,000 ଚିନ୍ତା ମଧ୍ୟରୁ ଆପଣଙ୍କର 90% ଚିନ୍ତା ନେଗେଟିଭ୍ ଆସିଥାଏ, ଯାହା ବାରମ୍ବାର ଆପଣଙ୍କ ମାଇଣ୍ଡକୁ ଫ୍ଲକ୍ଚୁଏଟ୍ କରିଥାଏ। ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, ମାଇଣ୍ଡ ବାରମ୍ବାର ଆପଣଙ୍କୁ ନେଗେଟିଭ୍ କରିଥାଏ। ଆପଣ ଯଦି ସେଇ ନେଗେଟିଭ୍କୁ ଦୂରେଇ ଦେଲେ, ସେଇ ସେଇ ସମୟରେ ଆପଣ ନେଗେଟିଭ୍ ଚିନ୍ତାଧାରାରୁ ଦୂରେଇ ରଖିଲେ, ଆପଣଙ୍କର କାର୍ଯ୍ୟଟି ସକ୍ସେସ୍ ହେବ। ଆଉ ସର୍ବଦା ମୁଁ ସମସ୍ତଙ୍କର ଭଲ ପାଇଁ କହୁଛି, ସମସ୍ତେ ନେଗେଟିଭ୍ ନେଗେଟିଭ୍ ଆଟିଚ୍ୟୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ମାଇଣ୍ଡ ସେଟ୍କୁ ସବୁବେଳେ ପଜିଟିଭ୍ ରଖନ୍ତୁ। ମାଇଣ୍ଡ ସେଟ୍କୁ କେବେ ନେଗେଟିଭ୍ ହେବାକୁ ଦିଅନ୍ତୁ ନାହିଁ। ଯେପରି ଆପଣଙ୍କର ମନ ସର୍ବଦା ପରିବର୍ତ୍ତନଶୀଳ, ସର୍ବଦା ଚଞ୍ଚଳ, ସବୁବେଳେ ନେଗେଟିଭ୍ ଜିନିଷକୁ ପ୍ରଥମେ ଆକ୍ସେପ୍ଟ କରିନିଏ। କାରଣ ମାଇଣ୍ଡର ମଣିଷର ମେମୋରିଟା ସେଇ ହିସାବରେ ଗଢ଼ା ହେଇଛି। ସର୍ବଦା ମଣିଷ ନେଗେଟିଭକୁ ପ୍ରଥମେ ଗ୍ରହଣ କରେ, ପଜିଟିଭକୁ ପରେ ଗ୍ରହଣ କରେ, ଯାହାକୁ ଆପଣଙ୍କୁ ବିସ୍ତୃତ ଭାବରେ କହିବା ଦ୍ୱାରା ମୁଁ ଅଲଗା ଭିଡ଼ିଓରେ ବନେଇବି ଆପଣଙ୍କର ମାଇଣ୍ଡ ସେଟ୍ କି ଆଟିଚ୍ୟୁଡ଼ ବିଷୟରେ। ଚତୁର୍ଥ ମନ୍ତ୍ରକୁ ବର୍ତ୍ତମାନ ମୁଁ ଯାଉଛି, ଯାହାକି ଆପଣ ଅଟୋ ପାଇଲଟ୍ ମୋଡ଼୍ କହନ୍ତି, ଯାହା ଆପଣଙ୍କର ମାଇଣ୍ଡକୁ ଆପଣ ଅନ୍ୟ ଦ୍ୱାରା କଣ୍ଟ୍ରୋଲ୍ କରାନ୍ତି। ଆପଣଙ୍କର ମାଇଣ୍ଡ ଅନ୍ୟ ଦ୍ୱାରା କଣ୍ଟ୍ରୋଲ୍ ହୋଇଥାଏ, ଯାହାକୁ ଆପଣ ସାଧାରଣତଃ ଓଡ଼ିଆରେ କହନ୍ତି ଲୋକେ କ'ଣ କହିବେ। ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି କି କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି କି ଛୋଟ ଦୋକାନ ହେଉ କି ବଡ଼ ବିଜନେସ୍, ଏମ୍ପାୟାର ବିଜନେସ୍ ଆରମ୍ଭ କରୁଛନ୍ତି, ଆପଣଙ୍କୁ ଲୋକ ବହୁତ କିଛି କହନ୍ତି। କିଏ ଲୋକ କହିବ ଏଇଟା ଏଥିପାଇଁ ଖରାପ, ଏଇଟା ଏମିତି କଲେ ଭଲ ହେଇଥାନ୍ତା, ସେମିତି କଲେ ଭଲ ହେଇଥାନ୍ତା। ଆପଣ କ'ଣ ଡ୍ରେସ୍ ପିନ୍ଧୁଛନ୍ତି, ଲୋକ ବି ଆପଣ କହୁଛନ୍ତି। ଆପଣ କେଉଁ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ତଥାପି ଲୋକ ଆପଣଙ୍କୁ ଭଲ କହୁଛନ୍ତି, କେତେ ଲୋକ ଖରାପ କହୁଛନ୍ତି। ଆଜ୍ଞା, ନେଗେଟିଭ୍ ଲୋକ ବହୁତ ମିଳିବେ ମାର୍କେଟରେ। କିନ୍ତୁ ମୁଁ ଏଇ ସଜେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ ରିଲେଟେଡ଼ ଲୋକଙ୍କର ସଜେସନ୍ ନିଅନ୍ତୁ। ସେଇ ସେଇ ସମ୍ପର୍କରେ ଯାହାକୁ ଜଣା ତାହାର ମତାମତ ନିଅନ୍ତୁ। ଆପଣ ଲାଇଫରେ ପ୍ରୋଗ୍ରେସ୍ କରିବେ। ଆପଣ ଅଯଥା ଅନ୍ୟ ସମସ୍ତ ଲୋକମାନଙ୍କର କଥାକୁ ନିଜ ନିଜ ଆଡ଼କୁ ନିଅନ୍ତୁ ନାହିଁ କି ନିଜ ସମସ୍ତ ଲୋକଙ୍କର ପରାମର୍ଶକୁ ଗ୍ରହଣ କରନ୍ତୁ ନାହିଁ। ଆପଣ ରିଲେଟେଡ଼ ଲୋକଙ୍କ ସାଙ୍ଗରେ ଯେଉଁ ରିଲେଟେଡ଼, ସପୋଜ୍ ଆପଣ ନେଟୱାର୍କିଂ ବିଜନେସ୍ କରୁଛନ୍ତି, ନେଟୱାର୍କ ବିଜନେସ୍ କରୁଛନ୍ତି, ଆପଣ ସେଇ ଲୋକ, ସେଇ ଲେବୁଲ୍, ସେଇ ପ୍ରଫେସନ୍ର ଲୋକମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ସେମାନେ ଆପଣଙ୍କୁ ଭଲ ଆଇଡ଼ିଆ ଦେବେ, ସେ ଏକ୍ସପିରିଏନ୍ସ ଦେବେ, ଆପଣ ଯାହାକି ଗ୍ରୋଥ୍ କରିବେ। ସପୋଜ୍ ଆପଣ ଗୋଟେ ଗୋଟେ ଘର ତିଆରି କରୁଛନ୍ତି, ଆପଣ ସଜେସନ୍ ନିଅନ୍ତୁ ଭଲ ମିସ୍ତ୍ରୀର। ଆଉ ଅନ୍ୟ ସାଧାରଣ ଲୋକ ତ ବହୁତ କଥା କହନ୍ତି, କିନ୍ତୁ ସେମାନଙ୍କର ସଜେସନ୍ ନିଅନ୍ତୁ। ଆପଣଙ୍କ ଜୀବନକୁ ଅଟୋ ପାଇଲଟ୍ ମୋଡ଼ରେ ଛାଡ଼ି ଦିଅନ୍ତୁ ନାହିଁ, ଅନ୍ୟ ଉପରେ କଣ୍ଟ୍ରୋଲ୍ କରିବାକୁ ଦିଅନ୍ତୁ ନାହିଁ। ଆଉ ଗୁରୁମନ୍ତ୍ର 5 ମୁଁ ଆପଣଙ୍କୁ କହୁଛି, ଲର୍ଣ୍ଣିଂ ଆଉ ଗିଭିଂ ଆଟିଚ୍ୟୁଡ଼। ବିଷୟଟି ଲାଗିଲେ ମାନେ କଷ୍ଟ ହେବ, ବୁଝିବା ଟିକେ କଷ୍ଟ ହେବ, କିନ୍ତୁ ଲର୍ଣ୍ଣିଂ ମାନେ ଆପଣ ଶିଖିବା ଆଟିଚ୍ୟୁଡ଼ ସବୁବେଳେ ରଖନ୍ତୁ। ଆପଣ ସବୁବେଳେ, ମଣିଷ ମଲା ପର୍ଯ୍ୟନ୍ତ କିଛି ଶିଖିଥାଏ। ତେଣୁ ଆପଣ ସେ ଶିଖିବା ଆଟିଚ୍ୟୁଡ଼ ରଖିଥାନ୍ତୁ। ବିଲ୍ ଗେଟ୍ ହୁଅନ୍ତୁ, ଯେତେ ବଡ଼ କରୋଡ଼ପତି ହୁଅନ୍ତୁ, ଆଜି ବି ସେମାନେ ବହି ପଢ଼ୁଛନ୍ତି, କିଛି ନୂଆ କଥା ଶିଖୁଛନ୍ତି। ଅମ୍ବାନୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିଛି ବି ନୂଆ କଥା ଶିଖୁଛନ୍ତି। ଡେଲି ଡେଲି ସେମାନେ ଅପଡେଟ୍ କରୁଛନ୍ତି ନିଜ ଜୀବନକୁ, ଲାଇଫକୁ। ଆପଣ ଶିଖିବାର ସବୁ କିଛି ନା କିଛି ପ୍ରତ୍ୟେକ ଦିନ ଶିଖନ୍ତୁ, କିଛି ନୂଆ କଥା ଶିଖିବାକୁ, କିଛି ନୂଆ ବିଷୟରେ ଜାଣିବାକୁ, କେମିତି ଟେକ୍ନୋଲୋଜି ସହିତ ଆପଣ ଆଡପ୍ଟ ହେବେ। ଯଦି ଏହା କରିପାରିବେ, ଆପଣ ବି ବହୁତ ଆଗକୁ ଗ୍ରୋଥ୍ କରିବେ। ଏହି ଗୁରୁ ମନ୍ତ୍ରଟି ବହୁତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେ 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 ଗୋଟେ ଶିକ୍ଷା ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ହେଉ କି ବିଜନେସ୍ କରୁଥିବା ଗୋଟେ ବଡ଼ ବିଜନେସମ୍ୟାନ୍ ହେଉ କି ଘରେ ରହିଥିବା ମହିଳା ହେଇଥାନ୍ତୁ, ସମସ୍ତେ କିଛି ନା କିଛି ଡେଲି କିଛି ଶିଖିବା ଶିଖିବା ଦରକାର। ଡେଲି କିଛି ଶିଖିବା ନିହାତି ଆବଶ୍ୟକ, କାରଣ ଜୀବନରେ ଗ୍ରୋଥ୍ କରିବାକୁ ହେଲେ ଆମକୁ ଆକୋମୋଡେଟ୍ କରିବାକୁ ପଡ଼ିବ। ଯେଉଁ ଯେଉଁ କମ୍ପାନୀ ଆଜି ବଡ଼ ବଡ଼ କମ୍ପାନୀ ଥିଲା, ଆପଣଙ୍କୁ ଦେଖନ୍ତୁ, ଆମ୍ବାସଡ଼ର କାର୍, ନୋକିଆ ମୋବାଇଲ, ବହୁତ କିଛି ଶିଖିବା ବା ଲର୍ଣ୍ଣିଂ ଆଟିଚ୍ୟୁଡ଼, ସେ ଟେକ୍ନୋଲୋଜି ସାଙ୍ଗରେ ଆଡ଼ଭାନ୍ସ ନ କରିବାରୁ ଆଜି ସେମାନେ ପଛରେ ରହିଗଲେ। HMT ଘଡ଼ି ଆପଣ ଜାଣିଥିବେ, ବହୁତ ଆଗରୁ ବହୁତ ଲୋକ ବ୍ୟବହାର କରୁଥିଲେ, କିନ୍ତୁ କମ୍ପାନୀ କିଛି ଟେକ୍ନୋଲୋଜିକୁ ଆଡ଼ପ୍ଟ ନ କରିବାରୁ, କିଛି ନୂଆ କିଛି ନ କରିବାରୁ ସିଏ ଆଜି ପଛରେ ପଡ଼ିଯାଇଛି। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ସେଇଭଳି କିଛି, ପ୍ରତ୍ୟେକ ବ୍ୟକ୍ତି କିଛି ନା ଶିଖିବା ଦରକାର, ସମସ୍ତେ ଶିଖିବା ଦରକାର। ତେଣୁ ମୁଁ ଆପଣଙ୍କୁ କହୁଛି, ଶିଖିବା ସହିତ ଆପଣ କିଛି ଗିଭିଂ ଆଟିଚ୍ୟୁଡ଼ ଦିଅନ୍ତୁ ବା ଆପଣ କିଛି ଦାନ କରନ୍ତୁ। ଆପଣ କାହାକୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ କି ଆପଣ କାହାକୁ ତାରିଫ କରନ୍ତୁ, ଭଲ ତାରିଫ କରନ୍ତୁ। ନେଗେଟିଭ୍ ତାରିଫ କରିବା ପରିବର୍ତ୍ତେ ଭଲ କୁହନ୍ତୁ, ଜଣଙ୍କ ବିଷୟରେ ଭଲ ମତାମତ ଦିଅନ୍ତୁ। ତେଣୁ ଆପଣ ଜାଣିବେ ଯେ ଆପଣ କିଛି ସାହାଯ୍ୟ କରନ୍ତୁ, ଟଙ୍କା ପଇସାରେ ହେଉ କି ଆପଣ ଯଦି ଟଙ୍କା ପଇସାରେ କାହାକୁ ସାହାଯ୍ୟ ନ କରିପାରିଲେ, କିଛି ଜ୍ଞାନ ବି ଦିଅନ୍ତୁ, ଯେଉଁ ଜ୍ଞାନ ଅନ୍ୟ ଜଣଙ୍କୁ ବି ବହୁତ କାମରେ ଆସିବ। ଆଉ ଗିଭିଂ ଆଟିଚ୍ୟୁଡ଼ର ଅନ୍ୟ ଏକ ଉଦାହରଣ ହେଲା, ଯଦି ଆପଣ କାହାକୁ କିଛି ଜ୍ଞାନ ଦେଲେ କି କାହାକୁ ଭଲ ବିଷୟରେ ଜଣାଇଲେ, କାହାର ପ୍ରଶଂସା କଲେ, ଆପଣ ବି ବହୁତ ସକ୍ସେସ୍ ହେଇପାରିବେ ଜୀବନରେ। ଆଉ ଆପଣ ଏଇ ପ୍ରିନ୍ସିପଲ୍କୁ ଆପଣ ଆଜି ବି ମନେ ରଖନ୍ତୁ, 100% ଆପଣ ଆପ୍ଲାଏ କରନ୍ତୁ ଜୀବନରେ, ଆପଣ ସକ୍ସେସ୍ ହେଇପାରିବେ। କିନ୍ତୁ ବହୁତ ବ୍ୟକ୍ତିମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, କର୍ମ କରିବା ଆଗରୁ କି କାମ କିଛି ଆରମ୍ଭ କରିବା ପୂର୍ବରୁ ଫଳ ଉପରେ ଆଶା କରନ୍ତି। ଏଭଳି ଏଭଳି ଧାରଣା ମନରେ ରଖିବା ଭୁଲ, କାରଣ କର୍ମ କିଛି କର୍ମ ନ କଲେ କୌଣସି ଫଳ ମିଳିନଥାଏ। ସେଦିନ ସେ ମହା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ଆରେ ଅର୍ଜୁନ, ତୁ କର୍ମ କର, ତମେ କର୍ମ କରି ଚାଲ, ଫଳ ଦେବାର ଆଶା ଉପରବାଲା ଛାଡ଼ି ଦିଅନ୍ତୁ।" କିଏ ଟିକେ ଡେରିରେ ଫଳ ପାଇବ, କିଏ ଟିକେ ଜଲ୍ଦି ପାଇଯାଏ, ଡିଫରେନ୍ସ ହେଉଛି ଏତିକି। ଆପଣ ଆପଣ ଯଦି ଜୀବନରେ ଏଇ ପାଞ୍ଚଟି ମନ୍ତ୍ର ଆପଣ ଜୀବନରେ, ନିଜ ଜୀବନରେ ଆପ୍ଲାଏ କରି ଚାଲିବେ, ଆପଣ କୌଣସି କ୍ଷେତ୍ରରେ ହାରିବେ ନାହିଁ। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ପାଠ ପଢ଼ନ୍ତୁ କି ଜବ୍ ସର୍ଚ୍ଚ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ନିଶ୍ଚିତ ସଫଳ ହେବେ। ଏଇ ଭିଡ଼ିଓଟି ମୁଁ ଚାହୁଁଛି ଆପଣମାନେ ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ବିଜନେସମ୍ୟାନ୍ ମାନଙ୍କୁ ସେୟାର କରନ୍ତୁ, ଯିଏକି ବହୁତ ଆପଣଙ୍କର ସେବାରେ ଆସିବ। ଆପଣ ଇଏ ବି ଆପଣଙ୍କର ଗୋଟେ ଗିଭିଂ ଆଟିଚ୍ୟୁଡ଼ ଟାଇପ୍ର ହେବ, ଯାହା ବି ଆପଣ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ କରିବେ।